ଏଠି ଭାଉଜ ଆଉ ପୁଅ ବସି ଖାଉଛନ୍ତି। ଭାଉଜ କଣ ଖାଉଛ? ଧାନ। ତମେ ତମକୁ କୋଉ ପିଠା ଭଲ ଲାଗେ? ମଉସା କିଛି କୁହ, କିଛି କୁହ। କଣ କହିବି? ଦେହ ଭଲ ଅଛି? ଖାଇଛ? କଣ ଖାଇଛ? ଏଟା ଖାଇଛ? ଏମିତି କଥା ଆଉ କଣ କହୁଛ କୁହ? ବଇଛ? ଆଉ ଯାଉନ ହାଟ ଆଡେ ଟିକେ ବୁଲି ଆସିବ। ଘରେ ସବୁ କଣ କରୁଛନ୍ତି? ଏଇଠି ଝୁଆ ବୋଇଛନ୍ତି। ହେଇ କଣ କରୁଛୁ? ସରିଗଲା ରଜ ଏଥର। ଏଠି ଅନୁ ଦିଦି ଖାଉଛନ୍ତି ଆଉ ଏଠି ରୁନୁ ମ୍ୟାଡ଼ାମ ମୁହଁରେ ପକେଇକି ସବୁ ବଇଛନ୍ତି ଆଉ ଏଠି ଆମ ଟିକି ଝିଅ ଶୋଇଛି। ଆମ ଟିକି ଝିଅ ଏଠି ଶୋଇଛି, ଶୋଇପଡ଼ିଛି ଆମ ଟିକି ଝିଅ। ଏବେ ଚାଲ ଦେଖିବା ଅନ୍ୟ ଟିକି ଝିଅ ଉଠିଲାଣି, ତା ପିସା ତାଙ୍କୁ ଧରିଛନ୍ତି ଟିକି ଝିଅକୁ। ଟିକି ଝିଅ ଅଧ୍ୟାପରେ ମୁସ୍ତି ଦେ ବର୍ତ୍ତମାନ ଖାଉଛନ୍ତି। ଦେଖନ୍ତୁ ଭାତ, ଡାଲି, ଛୁଇଁ ଭଜା, ପନିର ତରକାରୀ, ଆମ୍ବ, ଏଇଟା କଣ୍ଡା ସନ୍ତୁଳା ଖାଉଛନ୍ତି। ଖାଇବା କେମିତି ହେଇଛି? ଟେଷ୍ଟି। ପନିର ତରକାରୀ ଟେଷ୍ଟି ହେଇଛି? ଆଉ ଜଣେ ଆସିଛନ୍ତି, ବସିଛନ୍ତି ଯାତ୍ରା ଦେଖି ଅନିଦ୍ରା ନିଦ ଚାହୁଁଛୁ କିଛି କହ। ଆପଣଙ୍କୁ ଭିଡ଼ିଓର କେଉଁ ପାର୍ଟଟି ଭଲ ଲାଗିଛି କମେଣ୍ଟ ସେକ୍ସନରେ ଜଣେଇବି, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।